ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ସକାଳୁ ସକାଳୁ ସ୍ନାନ ପରେ ଚୌରାମୂଳେ କୁମାରୀଙ୍କ ପୂଜାର୍ଚ୍ଚନା, ସେପଟେ ବିଭିନ୍ନ ମଣ୍ଡପରେ ଚାଲିଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। ଜୁଆ ଖେଳର ଆଡ୍ଡା ସ୍ଥଳୀ ପାଲଟିଛି ଗଞ୍ଜାମ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 33 ଜୁଆଡ଼ିକୁ ଗିରଫ କଲା ପୋଲିସ। ଲକ୍ଷାଧିକ ଟଙ୍କା ଜବତ, ଦୁଇ ଦିନରେ ଶତାଧିକ ଜୁଆଡ଼ି ଗିରଫ ହୋଇଥିବା ସୂଚନା। କନ୍ଧମାଳ ରାଇକିଆରେ ଉପସ୍ଥିତ ଜାହିର କଲେ ମାଓବାଦୀ କୁମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସୀମାନ୍ତରୁ ମାଓବାଦୀମାନେ ଚାଲି ଆସିଥିବା ସନ୍ଦେହ। ସୁନ୍ଦରଗଡ଼ ବାମଣ୍ଡିଆ ଗାଁରେ ହାତୀ ଉପଦ୍ରବ, ତିନି ମାସ ହେଲା ଗାଁରେ ଡେରା ପକାଇଛନ୍ତି ହାତୀ। ପୋଲ ଘୋଡ଼ାଇବାରେ ବନ ବିଭାଗ ବିଫଳ, ଅସନ୍ତୋଷ ପ୍ରକାଶ କଲେ ଗ୍ରାମବାସୀ। ଅସାମାଜିକ ଯୁବକଙ୍କ ଆଡ୍ଡା ସ୍ଥଳୀ ପାଲଟିଛି ମଙ୍ଗୁଳି ଛକ। ଅଧିକାରୀ ଓ ମାଫିଆଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଯୋଗୁଁ ଫସୁଛନ୍ତି ସାଧାରଣ ଲୋକେ। କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ, ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ତୁର୍କୀ ଗ୍ରୀସ୍ରେ ପ୍ରକୃତିର ତାଣ୍ଡବ, ଭୂକମ୍ପରେ ଜୋରଦାର ଝଟକାରେ ଗଳିପଡ଼ିଲା ଉଚ୍ଚ ଅଟ୍ଟାଳିକା, ମାଡ଼ି ଆସିଲା ସୁନାମି। ଭୂକମ୍ପରେ 17 ମୃତ, ଶତାଧିକ ଆହତ।